सिनेमा हॉल रिलीज ହେଇଛି ନୂଆ ହିନ୍ଦୀ ଫିଲ୍ମ ଦୃଶ୍ୟମ 2 ଅଫିସିଆଲି ରିମେକ୍ ମାଲାୟାଲମ୍ ଫିଲ୍ମ ଦୃଶ୍ୟମ 2 ଯେହେତୁ ସେମାନେ 2015ରେ ଦୃଶ୍ୟମ ଫିଲ୍ମ ମାଲାୟାଲମ୍ ଫିଲ୍ମ ରିମେକ୍ କରିଥିଲେ। ସେ ଫିଲ୍ମଟା ବ୍ଲକବଷ୍ଟର ହେଇଥିଲା। ଏବେ ଦୃଶ୍ୟମ 2 ମାଲାୟାଲମ୍ ବି ରିଲିଜ୍ ହେଇଥିଲା, ସେଇଟା ବି ବ୍ଲକବଷ୍ଟର ହେଇଥିଲା। ଏବେ ସେମାନେ ପୁଣି ତାକୁ ରିମେକ୍ କରିଛନ୍ତି ଦୃଶ୍ୟମ 2 ନାଁରେ। ରିମେକ୍ ହେଇଛି କିନ୍ତୁ ଗୋଟେ ଲାଇନରେ କହିବାକୁ ଗଲେ ଫିଲ୍ମ ହେଉଛି ମାଷ୍ଟରପିସ୍ ଫିଲ୍ମ। ଯେହେତୁ ଫିଲ୍ମଟା ରିମେକ୍ କରାଯାଇଛି, ଫିଲ୍ମର ଷ୍ଟୋରି ହେଉଛି ମେନ୍ ପଏଣ୍ଟ। ଷ୍ଟୋରି ସହିତ ଯେମିତି ନିର୍ଦ୍ଦେଶନା ଦିଆଯାଇଛି, ଏ ଫିଲ୍ମ ଆପଣଙ୍କ ଦିମାଗ ସହିତ ଖେଳିବ। ଆପଣ କନଫ୍ୟୁଜ୍ ହେଇଯିବେ, କିଛି ଜାଣିପାରିବେନି। ଯେପର୍ଯ୍ୟନ୍ତ ଫିଲ୍ମ ନ ସରିଛି ଆପଣ କିଛି ଜାଣିପାରିବେନି। ଆପଣ ଦେଖିଥିବେ 2015ରେ ଯେତେବେଳେ ଫିଲ୍ମ ରିଲିଜ୍ ହେଇଥିଲା, ଗୋଟେ ମର୍ଡ଼ର କେସ୍ରେ ଫିଲ୍ମଟା ଚାଲିଥିଲା। ସେଇ ମର୍ଡ଼ର କେସ୍ ଏଥିରେ ବି ଦେଖିବାକୁ ମିଳିବ। ଏଥିରେ ତା ପିଲାମାନେ ସବୁ ବଡ଼ ହେଇଯାଇଥିବେ, କିନ୍ତୁ ପୋଲିସ ସେ ମର୍ଡ଼ର କେସ୍କୁ ସନ୍ଧାନ କରି ପାଉଛି କିମ୍ବା ସେ ବଡିକୁ ପାଉଛି କି ନାହିଁ, ଏ ଫିଲ୍ମରେ ଆପଣଙ୍କୁ ଦେଖିବାକୁ ମିଳିବ। ଫିଲ୍ମ ଆରମ୍ଭରୁ ଆପଣଙ୍କୁ ଟିକେ ସ୍ଲୋ ଲାଗିବ, କିନ୍ତୁ ସେ ତା ଷ୍ଟୋରି ସହିତ ଆଗକୁ ବଢ଼ି ଚାଲିଛି। ଆଉ ଫିଲ୍ମର ଗୋଟେ ଜାଗାରେ ଆପଣ ଭାବନାରେ ପଡ଼ିଯିବେ। ଆପଣ କିଛି ବୁଝିପାରିବେନି ଯେପର୍ଯ୍ୟନ୍ତ ଫିଲ୍ମ ନ ସରିଛି। ଫିଲ୍ମର କ୍ଲାଇମ୍ୟାକ୍ସରେ ଆପଣଙ୍କ ଦିମାଗ ଖରାପ ହେଇଯିବ। ଗୋଟେ ଲାଇନ୍ ଏ ଫିଲ୍ମ ବିଷୟରେ କହିବାକୁ ଗଲେ, ଫିଲ୍ମଟା ହେଉଛି ଗୋଟେ ମାଷ୍ଟରପିସ୍ ଫିଲ୍ମ ଅଫିସିଆଲି ରିମେକ୍ ମାଲାୟାଲମ୍ ଫିଲ୍ମ ଦୃଶ୍ୟମ 2ର। ଆଉ ଅଜୟ ଦେବଗନଙ୍କ ଆକ୍ଟିଂ ଏ ଫିଲ୍ମରେ ନେକ୍ସଟ ଲେଭେଲ୍। ଜବରଦସ୍ତ ଆକ୍ଟିଂ କରିଛନ୍ତି ଏ ଫିଲ୍ମରେ। ଆପଣ ନିଶ୍ଚୟ ଏ ଫିଲ୍ମ ଯେତେବେଳେ ସରିବ ଆପଣ ନିଶ୍ଚୟ ତାଳି ବଜାଇବେ। ସେଇଭଳିଆ ଫିଲ୍ମଟା ହେଇଛି। ରିମେକ୍ କରାହେଇଛି କିନ୍ତୁ ଜବରଦସ୍ତ କରାହେଇଛି ଫିଲ୍ମଟାକୁ। ମାଲାୟାଲମ୍ ଫିଲ୍ମ ଦୃଶ୍ୟମ 2 କିଛି ଲୋକ ଦେଖିନଥିବେ, କାହିଁକିନା ସେଇଟା ହିନ୍ଦୀରେ ଆଭେଲେବୁଲ୍ ନାହିଁ, କିନ୍ତୁ ଏ ଫିଲ୍ମଟା ଆପଣମାନଙ୍କୁ ଜବରଦସ୍ତ ଲାଗିବ। ଫିଲ୍ମଟା ଅଫିସିଆଲି ରିମେକ୍ ଫିଲ୍ମ, କିନ୍ତୁ ସବୁ ଲୋକମାନଙ୍କୁ ପସନ୍ଦ ଆସୁଛି। ଆଉ ସବୁ ହଲ୍ରେ ହାଉସଫୁଲ୍ ବି ଦେଖିବାକୁ ମିଳୁଛି। ଲୋକମାନଙ୍କୁ ବହୁତ ପସନ୍ଦ ଆସୁଛି ଏ ଫିଲ୍ମ ଦୃଶ୍ୟମ 2।